ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମହାବୀର କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ଆମେ ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ିବାକୁ ଯାଉଛନ୍ତି। ତ କେନ୍ଦ୍ର ସରକାର କହିଲେ କ'ଣ? କେନ୍ଦ୍ର ସରକାର କହିଲେ ସିମ୍ପଲ୍ କଥା। କେନ୍ଦ୍ର ସରକାର କହିଲେ ଯିଏ କେନ୍ଦ୍ରରେ ରହନ୍ତି, ଅର୍ଥାତ୍ ଯିଏ ମେନ୍, ଯିଏ ମୁଖ୍ୟ। ଆମ ଦେଶ ମୁଖ୍ୟ କିଏ? ଆମେ କେଉଁଠି ରହୁଛନ୍ତି? ଆମେ ଆମ ଦେଶରେ ରହୁଛନ୍ତି। ତ ଆମ ଦେଶର ମୁଖ୍ୟ କିଏ? ଦେଶର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ନା ନରେନ୍ଦ୍ର ମୋଦି। ଆମେ ମାନେ ସମସ୍ତେ ଜାଣିଛନ୍ତି। ତ କେନ୍ଦ୍ର କହିଲେ ଆମ ଦେଶ। କେନ୍ଦ୍ର କହିଲେ କ'ଣ? ଆମ ଦେଶ। ଆଉ ସରକାର କହିଲେ ଯିଏ ଶାସନ କରେ, ସିଏ ହେଇଗଲା କ'ଣ? କେନ୍ଦ୍ର ସରକାର। ଅର୍ଥାତ୍ ଆମ ଦେଶର ଯିଏ ସରକାର। ଆମ ଦେଶର ସରକାର କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କେନ୍ଦ୍ରର କାର୍ଯ୍ୟପାଳିକା ବିଷୟରେ ଆମେ କ'ଣ କରିବା? ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛନ୍ତି। କେନ୍ଦ୍ରର କାର୍ଯ୍ୟପାଳିକା କ'ଣ ରହିବ, ଆମ ଭାରତ ବିଷୟରେ ମୁଖ୍ୟତଃ ଆମେ ପଢ଼ିବାକୁ ଯାଉଛନ୍ତି। ଭାରତର ସରକାର କ'ଣ, ସେ କେମିତି କାର୍ଯ୍ୟ କରନ୍ତି, କେମିତି କ'ଣ କରିବେ, ତାଙ୍କ ବିଷୟରେ ପଢ଼ିବା। ତ ଷ୍ଟାର୍ଟ କରିବା। ଭାରତ ଏକ ସଂଘୀୟ ରାଷ୍ଟ୍ର। ଭାରତ ଏକ କେଉଁ ଭଳିଆ ରାଷ୍ଟ୍ର ନା ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର କହିଲେ ଯେ କି ପିପୁଲ୍, ଅର୍ଥାତ୍ ଲୋକମାନେ ଆଉ ସରକାର ଉଭୟ ମିଶିକି ହିଁ କ'ଣ କରନ୍ତି? ଶାସନ କରିଥାନ୍ତି। ସେଇଟାକୁ ଆମେ ସଂଘୀୟ ରାଷ୍ଟ୍ର ବୋଲି କହିବା। କିନ୍ତୁ ସମ୍ବିଧାନରେ କ'ଣ ଲେଖା ହେଇଛି? ଯଦି ଆମେ ସମ୍ବିଧାନକୁ ଦେଖିବା, ସମ୍ବିଧାନରେ କୁହାଯାଇନି ଭାରତ ଏକ ସଂଘୀୟ ରାଷ୍ଟ୍ର। ସମ୍ବିଧାନରେ ଅଛି ଭାରତ ହେଉଛି ରାଜ୍ୟମାନଙ୍କର ସମଷ୍ଟି, ଅର୍ଥାତ୍ ସବୁ ରାଜ୍ୟ ମିଶିକି ଭାରତକୁ ଗଠିତ କରିଛନ୍ତି। ବୁଝିହେଲା? ତ ଭାରତରେ ଯେଉଁ ଶାସନ ବ୍ୟବସ୍ଥାଟା ଚାଲେ, ଭାରତରେ କେଉଁ ଭଳିଆ ଶାସନ ବ୍ୟବସ୍ଥା ଚାଲେ ନା ଭାରତରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ। ଭାରତରେ କେଉଁ ପ୍ରକାରର ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ ନା ଭାରତରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ। ଦ୍ୱୈତ କହିଲେ ଅର୍ଥାତ୍ କ'ଣ? ଗୋଟେ ୱାର୍ଡ଼ ଆସିବ ଦ୍ୱୈତ। ଦ୍ୱୈତ ମାନେ ତମେ ବୁଝିପାରିବ। ଦ୍ୱୈତ ଅର୍ଥାତ୍ ଦୁଇ ପ୍ରକାରର। କ'ଣ? ଦୁଇ ପ୍ରକାରର। ଦ୍ୱୈତ ଅର୍ଥାତ୍ କ'ଣ? ଦ୍ୱୈତ ଅର୍ଥାତ୍ ଦୁଇ ପ୍ରକାରର ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ। ଜଣେ ରହିଲେ କେନ୍ଦ୍ର ସରକାର, ଆଉ ଜଣେ ରହିଲେ ରାଜ୍ୟ ସରକାର। ତ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ। ଏ ଦୁଇ ଜଣ ଶାସକ, ଏ ଦୁଇ ଜଣ ମୁଖ୍ୟ ମିଶିକି ହିଁ କ'ଣ କରିବେ? ଦ୍ୱୈତ ଶାସନ ତିଆରି କରିବେ। ଅର୍ଥାତ୍ ଦ୍ୱୈତ ଶାସନ ବ୍ୟବସ୍ଥା ଏଇଭଳିଆ ହିଁ ଚାଲେ। କେନ୍ଦ୍ରରେ କେନ୍ଦ୍ର ସରକାର ରହିଲେ, ଯିଏକି କେନ୍ଦ୍ରର ସବୁ କଥା ବୁଝିବେ। ରାଜ୍ୟରେ ରାଜ୍ୟ ସରକାର ରହିଲେ, ଯିଏକି ରାଜ୍ୟର ସବୁ କଥା ବୁଝିବେ। ତ କ'ଣ କହିଲା ନା ଭାରତରେ 29 ଗୋଟି ରାଜ୍ୟ ଅଛି। ଏଠି ମୁଁ କହିଦେବାକୁ ଚାହୁଁଛି, ଭାରତରେ 29ଟି ଆଗରୁ ଥିଲା। ତ ଭାରତରେ କେତୋଟି ରାଜ୍ୟ ଅଛନ୍ତି? ଭାରତରେ 28ଟି ରାଜ୍ୟ ରହିଛି। ଆଉ କେତୋଟି କେନ୍ଦ୍ରଶାସିତ ରହିଛି? ସାତଟି ନୁହଁ, ଆଠଟି। ତ ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ, 28ଟି ରାଜ୍ୟ ତ ତୁମେମାନେ ଜାଣିଥିବ, ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ତ ଜାଣିଥିବ, ମୁଁ ଆଉ କ'ଣ କହିବି? ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛନ୍ତି। ଆମେ ଯେଉଁ ରାଷ୍ଟ୍ରରେ, ଆମେ ଯେଉଁ କେନ୍ଦ୍ରରେ ବସବାସ କରୁଛନ୍ତି, ସେଥିରେ କ'ଣ କହିଲି ନା ଦ୍ୱୈତ ଶାସନ ବ୍ୟବସ୍ଥା ଚାଲେ। ଦ୍ୱୈତ ଶାସନ ବ୍ୟବସ୍ଥା, ଜଣେ କେନ୍ଦ୍ରରେ ଆଉ ଜଣେ ରାଜ୍ୟ ସ୍ତରରେ ଗୋଟିଏ ଲେଖା ସରକାର ରହିଛନ୍ତି। କେନ୍ଦ୍ରରେ ଜଣେ ସରକାର, ଯିଏକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଜଣେ ସରକାର, ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ଆମର ମୋହନ ଚରଣ ମାଝୀ। ତୁମେମାନେ ସବୁ ଜାଣିଥିବ। ପ୍ରତ୍ୟେକ ସରକାର ତିନୋଟି ଲେଖାଏଁ, ଏଇଟା ବି ତୁମେ ଛୋଟବେଳେ ପଢ଼ିକି ଆସିଥିବ, ପ୍ରତ୍ୟେକ ସରକାରଙ୍କର ତିନୋଟି ଅଙ୍ଗ ରହିଛି। ଏଇଟା ଫିଫ୍ଥ କ୍ଲାସ୍ରେ ଆପଣମାନେ ପଢ଼ିଥିବେ। ତ ପ୍ରତ୍ୟେକ ସରକାରର ତିନି ତିନି ଗୋଟି ଲେଖାଏଁ ଅଙ୍ଗ ରହିଛି। ସେ ଅଙ୍ଗ ଗୁଡ଼ିକ କ'ଣ କ'ଣ? ଅଙ୍ଗ କହିଲେ ଯିଏ ବି ସରକାର ହେବେ, ଯିଏ ବି ପ୍ରଧାନମନ୍ତ୍ରୀ ହେବେ, ଯିଏ ବି ମୁଖ୍ୟମନ୍ତ୍ରୀ ହେବେ, ସେମାନଙ୍କର ତିନିଟା ଅଙ୍ଗ ରହିଛି। ଏଇ ତିନିଟା ଅଙ୍ଗକୁ ନେଇକି ହିଁ ସେମାନେ କ'ଣ କରିବେ? କାମ କରିବେ ବା ସରକାର ହେବେ। ତ ସେ ତିନିଟା ଅଙ୍ଗ ହେଉଛି କ'ଣ? ତିନିଟା ହେଉଛି, ଗୋଟେ ହେଉଛି କାର୍ଯ୍ୟପାଳିକା, ଆଉ ଗୋଟେ ହେଉଛି ବ୍ୟବସ୍ଥାପିକା, ଆଉ ଗୋଟେ ହେଉଛି ନ୍ୟାୟପାଳିକା। କାର୍ଯ୍ୟପାଳିକା ବିଷୟରେ ମୁଁ କହିଦେଉଛି। କାର୍ଯ୍ୟପାଳିକା କହିଲେ ଯିଏ କ'ଣ କରନ୍ତି ନା ଆଇନକୁ ତିଆରି କରିବେ। କ'ଣ କରିବେ? ଆଇନକୁ ତିଆରି କରିବେ କାର୍ଯ୍ୟପାଳିକା। ଆଉ ବ୍ୟବସ୍ଥାପିକା କି? ବ୍ୟବସ୍ଥାପିକା କହିଲେ ସେ ଆଇନକୁ କାର୍ଯ୍ୟକାରୀ କରିବ, ତା'ର ବ୍ୟବସ୍ଥା କରିବ କି ଏଇ ଆଇନଟା ତିଆରି ହେଲା, ଏ ଆଇନଟାକୁ କେମିତି କାର୍ଯ୍ୟକାରୀ କରାହେବ, ଏହାର ବ୍ୟବସ୍ଥା କ'ଣ ହେବ, ତାଙ୍କୁ ଆମେ କ'ଣ କହିବା? ବ୍ୟବସ୍ଥାପିକା ବୋଲି କହିବା। ଆଉ ନ୍ୟାୟପାଳିକା କିଏ? ନ୍ୟାୟପାଳିକା କହିଲେ ଯଦି ଗୋଟେ ଆଇନଟା ବାହାର କରାହେଲା, ସେ ଆଇନଟା କାର୍ଯ୍ୟକାରୀ ହେଉଛି କି ନାହିଁ, କି ଭୁଲ ଭାଲ କଲେ, କି କେଉଁଠି ଠକିକି ଖାଇଲେ, ତ ୟାକୁ ନେଇକି ଗୋଟେ ନ୍ୟାୟ ବିଚାର କରାହେବ। ସେ ନ୍ୟାୟ ବିଚାର କରିବ କି? ନ୍ୟାୟପାଳିକା। ତ ନ୍ୟାୟପାଳିକା କହିଲେ ଆମର ଦୁଇ ପ୍ରକାର ନ୍ୟାୟପାଳିକା। ଜଣେ କେନ୍ଦ୍ରରେ ରହିଲେ, ଯିଏକି ସୁପ୍ରିମକୋର୍ଟ, ଆଉ ଯିଏ ଆମ ରାଜ୍ୟମାନଙ୍କରେ ଗୋଟେ ଗୋଟେ କୋର୍ଟ ଥାଏ, ସେ ହେଉଛନ୍ତି ହାଇକୋର୍ଟ। ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ନ୍ୟାୟପାଳିକା। ଅର୍ଥାତ୍ ସିଏ ଆମର କୌଣସି ଆଇନ ବିରୁଦ୍ଧରେ କିଏ କାମ କଲେ ବା କୌଣସି ଠକିବାକୁ ଚେଷ୍ଟା କଲେ, ତାଙ୍କ ବିରୁଦ୍ଧରେ କାମ କରିବ କିଏ? ନ୍ୟାୟପାଳିକା। କେନ୍ଦ୍ରୀୟ କାର୍ଯ୍ୟପାଳିକା ଭାରତର ରାଷ୍ଟ୍ରପତି। ଯଦି ଆମେ ଦେଖିବା, କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାରେ କିଏ କିଏ ଯିବେ? କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା କାହାକୁ ନେଇ ଗଠିତ? ଗୋଟେ ତ ହେଲା ଆମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇ ଗଠିତ। ତାହେଲେ ଆମର ଯେଉଁ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା, ମୁଁ କ'ଣ କହିଲି? ଆମର ଯେଉଁ ସରକାର ରହିଲେ, ସରକାରଙ୍କର ତିନୋଟି ଅଙ୍ଗ ରହିଛି। ଆଉ ଆମ ଦେଶରେ ଯେଉଁ ଶାସନ ବ୍ୟବସ୍ଥାଟା ଚାଲିଛି କେଉଁ ଭଳିଆ ନା ଦ୍ୱୈତ ଶାସନ, ଯେଉଁଠି ଦୁଇ ପ୍ରକାର ଶାସନ ରହିଛନ୍ତି, ଗୋଟେ କେନ୍ଦ୍ର ସରକାର, ଜଣେ ରାଜ୍ୟ ସରକାର। ତ କେନ୍ଦ୍ର ସରକାର ତାଙ୍କର ଯେଉଁ ରହିଲେ, କେନ୍ଦ୍ର ସରକାର ସ୍ତରରେ ବି ତିନିଟା କାର୍ଯ୍ୟ, ତିନିଟା ତାଙ୍କର ଶାସନ ଅଙ୍ଗ ରହିଛି ନା। ସେ ତିନିଟା ଅଙ୍ଗ କ'ଣ କ'ଣ? ଗୋଟେ ହେଉଛି କାର୍ଯ୍ୟପାଳିକା, ଆଉ ଗୋଟେ ବ୍ୟବସ୍ଥାପିକା, ଆଉ ଗୋଟେ ହେଉଛି ନ୍ୟାୟପାଳିକା। ତ ଆମର ଯେଉଁ କେନ୍ଦ୍ର ସରକାର ରହିଲେ, ତାଙ୍କର କାର୍ଯ୍ୟପାଳିକା କାହାକୁ ନେଇ ଗଠିତ? ଏମିତି ବି କ୍ୱେଶ୍ଚନ୍ ଆସିପାରେ। କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟପାଳିକାଟା ରହିଲା, ସେ କାହାକୁ ନେଇ ଗଠିତ? କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟପାଳିକାଟା ରହିଲା, ସେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଦେଖ, କେନ୍ଦ୍ର କାର୍ଯ୍ୟପାଳିକା କାହାକୁ ନେଇ ଗଠିତ? ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦଙ୍କୁ ହିଁ ନେଇ ଗଠିତ। ତୁମେ ଦେଖିଥିବ, ଆମର ଜଣେ ରାଷ୍ଟ୍ରପତି ରହିଛନ୍ତି, ଉପରାଷ୍ଟ୍ରପତି ରହିଛନ୍ତି, ପ୍ରଧାନମନ୍ତ୍ରୀ ରହିଛନ୍ତି ଆଉ ଆମର ମନ୍ତ୍ରୀ ପରିଷଦ ବି ରହିଛନ୍ତି। ଇଏ ଶିକ୍ଷାମନ୍ତ୍ରୀ, ଇଏ ଗୃହମନ୍ତ୍ରୀ, ଇଏ କୃଷିମନ୍ତ୍ରୀ, ଇଏ ସ୍ୱାସ୍ଥ୍ୟମନ୍ତ୍ରୀ, ଏଭଳିଆ ସବୁ ମନ୍ତ୍ରୀ, ତାଙ୍କ ସବୁ ବିଭକ୍ତ କରାଯାଏ। ଏ ସମସ୍ତଙ୍କୁ ନେଇକି ହିଁ ଆମର କ'ଣ ହେଇଥାଏ? କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା ଗଠିତ ହୋଇଥାଏ। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମକୁ ମାତ୍ର ମୁଖ୍ୟ। ଆଉ ମନେ ରଖିଥିବ, ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ମୁଖ୍ୟ, କିନ୍ତୁ ସିଏ ହେଉଛନ୍ତି କ'ଣ? ସିଏ ହେଉଛନ୍ତି ନାମକୁ ମାତ୍ର ମୁଖ୍ୟ। ଆମ ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମକୁ କ'ଣ ନା ନାମକୁ ମାତ୍ର ମୁଖ୍ୟ। ସିଏ ମୁଖ୍ୟ, କିନ୍ତୁ ନାଁକୁ ମାତ୍ର ମୁଖ୍ୟ। ସବୁ କାମ କରିବେ କିଏ? ପ୍ରଧାନମନ୍ତ୍ରୀ। ସେ ହେଉଛନ୍ତି ସମଗ୍ର ଦେଶର ଐକ୍ୟର ପ୍ରତୀକ। କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି କ'ଣ ନା ଆମ ଦେଶର ସମଗ୍ର ଦେଶର ଐକ୍ୟର ପ୍ରତୀକ। ସିଏ ହେଉଛନ୍ତି ଗୋଟେ ଚିହ୍ନ। ସିଏ ଆମର ହେଡ଼୍ ବୋଲି ଗୋଟେ ନାଁ। ତାଙ୍କୁ ଠିଆ କରିକି ହିଁ ପ୍ରଧାନମନ୍ତ୍ରୀ କ'ଣ କରନ୍ତି? ସବୁ କାର୍ଯ୍ୟ କରନ୍ତି। ଫାର୍ଷ୍ଟ ଆମେ ସମସ୍ତଙ୍କ ବିଷୟରେ ପଢ଼ିବା। ଆମେ ଜାଣିଲେ କେନ୍ଦ୍ରସ୍ତରୀୟ ଯେଉଁ କାର୍ଯ୍ୟପାଳିକା ରହିଲେ, ସିଏ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦକୁ ନେଇକି ପଢ଼ିବା। ପ୍ରଥମେ ଆମେ ରାଷ୍ଟ୍ରପତିଙ୍କ ବିଷୟରେ ପଢ଼ିବା। ରାଷ୍ଟ୍ରପତି କହିଲେ ରାଷ୍ଟ୍ରପତିଙ୍କ କାମ କ'ଣ? ରାଷ୍ଟ୍ରପତି ଯଦି ତୁମେ ହେଲ ଭବିଷ୍ୟତରେ, ତାହେଲେ ତୁମେ କ'ଣ କ'ଣ କାର୍ଯ୍ୟ କରିବ? ତୁମର କର୍ତ୍ତବ୍ୟ କ'ଣ ଆମ ଗୋଟେ ଦେଶ ପ୍ରତି? ଜଣେ ରାଷ୍ଟ୍ରପତି ହେଲେ ତ ରାଷ୍ଟ୍ରପତିଙ୍କର କର୍ତ୍ତବ୍ୟ କ'ଣ, ତାଙ୍କ ବିଷୟରେ ଆମେ ଜାଣିବା। ଏଇଟା ଦେଖୁଥିବ, ଏଇଟା ହେଉଛି ରାଷ୍ଟ୍ରପତି ଭବନ। ଏଇଟା କେଉଁଠି ଅବସ୍ଥିତ? ଦିଲ୍ଲୀରେ ଅବସ୍ଥିତ। ହେଲା, ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ, ପରୋକ୍ଷ ଭାବେ ନିର୍ବାଚିତ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ଓ ସମ୍ମାନାସ୍ପଦ ପ୍ରଥମ ନାଗରିକ। ଏଥିରୁ ଆମେ କ'ଣ ଜାଣିଲେ? ରାଷ୍ଟ୍ରପତି ହେଉଛନ୍ତି ଗୋଟେ ଦେଶର ସର୍ବପ୍ରଥମ ନାଗରିକ। ଯଦି ଆମ ଦେଶର ନାଗରିକମାନଙ୍କୁ କାଉଣ୍ଟ କରାଯାଏ, ଅର୍ଥାତ୍ ଗଣିବା, ତାହେଲେ ସର୍ବପ୍ରଥମ ନାଗରିକ କିଏ? ସେ ହେଉଛନ୍ତି ରାଷ୍ଟ୍ରପତି। ହେଲା, ରାଷ୍ଟ୍ରପତି କେମିତି ନିର୍ବାଚିତ ହୋଇଥାନ୍ତି? ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ଇନଡାଇରେକ୍ଟ ଭାବେ, ନା କି ଡାଇରେକ୍ଟ ଆମେ ଭୋଟ ଦେଇଦେବା, ରାଷ୍ଟ୍ରପତି ହେଇଯିବେ। ନା, ତୁ ଦେଇଦେଲେ ହେବନି କି ମୁଁ ଦେଇଦେଲେ ହେବନି କି ଲୋକମାନେ ଦେଇଦେଲେ ରାଷ୍ଟ୍ରପତି ହେଇଯିବେନି। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ଅର୍ଥାତ୍ ଆମେ ଯେଉଁମାନଙ୍କୁ ଭୋଟ ଦେଇକି ଜିତେଇଲେ। ଆମେ କେଉଁମାନଙ୍କୁ ଭୋଟ ଦେଉଛନ୍ତି? ଏମଏଲଏ, ଏମପି ଆଉ ସରପଞ୍ଚ, ଏମାନଙ୍କୁ ହିଁ ଆମେ ଭୋଟ ଦେଉଛନ୍ତି। ଆମେ ଯାହାକୁ ଭୋଟ ଦେଇକି ଜିତେଇଲେ, ସେମାନେ କ'ଣ କରିବେ ନା ସେମାନେ ତାଙ୍କୁ ଭୋଟ ଦେବେ। କାହାକୁ? ରାଷ୍ଟ୍ରପତିଙ୍କୁ। ବୁଝିହେଲା? ତ ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସେ ସାମ୍ବିଧାନିକ ରାଷ୍ଟ୍ରର ମୁଖ୍ୟ। ଏଇଟା ବି ମନେ ରଖିଥିବା, ସେ ସମ୍ବିଧାନ ରାଷ୍ଟ୍ରର ବି ମୁଖ୍ୟ। ଆମର ଯେଉଁ ଭାରତର ସମ୍ବିଧାନ ରହିଲା, ପ୍ରିଅମ୍ବଲ ରହିଲା, କନଷ୍ଟିଟ୍ୟୁସନ୍ ରହିଲା, ଏ ସବୁର ମୁଖ୍ୟ ହେଉଛନ୍ତି କିଏ? ରାଷ୍ଟ୍ରପତି। ଆଉ ସିଏ ହେଉଛନ୍ତି ଆମ ଦେଶର ସମ୍ମାନାସ୍ପଦ ପ୍ରଥମ ନାଗରିକ। ତାଙ୍କୁ ଆମ ଦେଶର ପ୍ରଥମ ନାଗରିକ ହିସାବରେ ସମ୍ମାନ ପଦ ଦିଆଯାଇଛି। ତାଙ୍କର ସ୍ଥାନ ସବୁବେଳେ ପ୍ରଥମ। ଏଇଟା ମନେ ରଖିଥିବ। କାହାର? ରାଷ୍ଟ୍ରପତି। ଯିଏ ବି ରାଷ୍ଟ୍ରପତି ହେଲେ। ଏବେ ରାଷ୍ଟ୍ରପତି କିଏ ଅଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ସେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ କ'ଣ କରନ୍ତି? ଅବସ୍ଥାନ କରନ୍ତି। ରାଷ୍ଟ୍ରପତି ଯିଏ ହେଲା, ରାଷ୍ଟ୍ରପତି କେଉଁଠି ରହିଲେ? ଦିଲ୍ଲୀରେ ଆମର ଯେଉଁ ରାଷ୍ଟ୍ରପତି ଭବନ ରହିଲା, ସେ ସେଇଠି ରୁହନ୍ତି। ସମ୍ବିଧାନ ଅନୁଯାୟୀ, ଏଇଟା ଦେଖନ୍ତୁ, ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ହିଁ ନ୍ୟସ୍ତ ଥାଏ। ସମ୍ବିଧାନିକ ଅନୁଯାୟୀ, ଆମ ଯେଉଁ ଭାରତର ସମ୍ବିଧାନ ରହିଲା, ସେ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାରର ସମସ୍ତ କାର୍ଯ୍ୟପାଳିକାର କ୍ଷମତା କାହା ହାତରେ ରହିବ? ରାଷ୍ଟ୍ରପତିଙ୍କ ହାତରେ ରହିବ। ସମ୍ବିଧାନରେ ଲେଖା ହେଇଛି କି ଗୋଟିଏ କେନ୍ଦ୍ର ସରକାରର ସମସ୍ତ କାର୍ଯ୍ୟପାଳିକାର କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ହିଁ ରହିବ। ରାଷ୍ଟ୍ରପତି ସବୁ ଜିନିଷ ହଁ ମାରିଲେ ହିଁ ଯାଇକି ସବୁ ମନ୍ତ୍ରିମଣ୍ଡଳ କ'ଣ କରିବେ? କାମ କରିବେ। ଏଇଟା ମନେ ରଖିଥିବୁ। କିନ୍ତୁ ରାଷ୍ଟ୍ରପତି ସ୍ୱଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରନ୍ତି ନାହିଁ, କରିନଥାନ୍ତି। ଏଇଟା ବି ମନେ ରଖିଥିବ। ରାଷ୍ଟ୍ରପତିଙ୍କ ହାତରେ ସବୁ କ୍ଷମତା ରହିଛି, କିନ୍ତୁ ରାଷ୍ଟ୍ରପତି ସ୍ୱଇଚ୍ଛାରେ କିଛି କ୍ଷମତା ୟୁଜ୍ ହିଁ କରିପାରିବେନି। ବୁଝିଲା? ସିଏ ଖାଲି ନାଁକୁ ମୁଖ୍ୟ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କ ପରାମର୍ଶ ଅନୁସାରେ ହିଁ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାହେଲେ କ'ଣ କହିଲା? ରାଷ୍ଟ୍ରପତି ଯିଏ ବି, ସିଏ ତାଙ୍କ ମନ ଇଚ୍ଛାରେ କିଛି ବି କରିପାରିବେନି। ଗୋଟେ ଡିସିସନ୍ ବି ସେ ମନ ଇଚ୍ଛା ନେଇପାରିବେନି। ବିନା ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ବିନା ରାଷ୍ଟ୍ରପତି କିଛି ବି ନୁହଁ। ତେଣୁ ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳଙ୍କ ପରାମର୍ଶ ଅନୁସାରେ ସେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା। ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା। ବୁଝିହେଲା? ମାନେ ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା। ସେ ଖାଲି ନାଁକୁ ରହିବେ, କିନ୍ତୁ ବାସ୍ତବରେ ସବୁ କାମ, ସବୁ ଦାୟିତ୍ୱ କାହା ଉପରେ? କାର୍ଯ୍ୟପାଳିକାର ସବୁ କାମ କାହା ଉପରେ? ମନ୍ତ୍ରୀ ପରିଷଦ ଉପରେ, ପ୍ରଧାନମନ୍ତ୍ରୀ ବା ଆମ ଯେତିକି ସବୁ ମନ୍ତ୍ରିମଣ୍ଡଳ ରହିଲେ। ଏଇମାନେ ହିଁ ଆମ ଦେଶର ପ୍ରଥମ, ମାନେ ଦେଶର ହେଉଛନ୍ତି କ'ଣ, ପ୍ରକୃତ ଶାସନକର୍ତ୍ତା, ଯିଏକି ସବୁ କାମ କରିବେ। କିନ୍ତୁ ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା। ତାଙ୍କ ନାଁରେ ଏମାନେ ସବୁ କାମ କରିବେ। ହେଲା, ରାଷ୍ଟ୍ରପତି ନିର୍ବାଚନ ଆମେ ଜାଣିଲେ କ'ଣ? ଆମେ ପଢ଼ିକି ଆଇଲେ, ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ପରୋକ୍ଷ ଭାବେ ମାନେ ରାଷ୍ଟ୍ରପତି କେମିତି ପରୋକ୍ଷ ନିର୍ବାଚିତ ହୁଅନ୍ତି? ସେ ପରୋକ୍ଷ ଭାବରେ କେମିତି ନିର୍ବାଚିତ ହୁଅନ୍ତି, ତାଙ୍କ ବିଷୟରେ ଆମେ ପଢ଼ିବା। ଦେଖ, ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ର ଆମ ଦେଶରେ କେଉଁ ଶାସନ ବ୍ୟବସ୍ଥା ରହିଛି? ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଗଣତନ୍ତ୍ର କହିଲେ ଲୋକ, ତନ୍ତ୍ର କହିଲେ ଶାସନ। ଗଣତନ୍ତ୍ର ଶାସନ ବ୍ୟବସ୍ଥା କହିଲେ ଯେଉଁଠି ଲୋକମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା ହେଉଥିବ, ସେଭଳିଆ ଶାସନ ବ୍ୟବସ୍ଥା ଗଣତନ୍ତ୍ର ଶାସନ ବ୍ୟବସ୍ଥା କହିବା। ତ ଆମେ କ'ଣ, ଆମ ଲୋକମାନଙ୍କ ଦ୍ୱାରା ଯେହେତୁ ଶାସନ ବ୍ୟବସ୍ଥା ଚାଲିଛି, ରାଷ୍ଟ୍ରପତି ବି ଲୋକମାନଙ୍କ ଦ୍ୱାରା ହେଉଛନ୍ତି, କିନ୍ତୁ ଡାଇରେକ୍ଟ ନିର୍ବାଚନ ହେଉନି। ଲୋକମାନେ ଡାଇରେକ୍ଟ ଭୋଟ୍ ଦେଇକି ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରୁନାହାନ୍ତି। ପରୋକ୍ଷ ଭାବରେ ସେମାନେ କ'ଣ ହେଉଛନ୍ତି? ନିର୍ବାଚିତ ହୋଇଥାନ୍ତି। ସଂସଦର ଉଭୟ ସଦନ, ଆମେ ଜାଣିଛନ୍ତି ଗୋଟେ ସଂସଦ। ସଂସଦ ବିଷୟରେ ବି ତୁମେ ଚତୁର୍ଥ କ୍ଲାସ୍, ପଞ୍ଚମ କ୍ଲାସ୍ରେ ପଢ଼ିକି ଆସିଛ। ସଂସଦ କହିଲେ କ'ଣ ମୋତେ କୁହ। ସଂସଦ କହିଲେ କ'ଣ? ସଂସଦର ଇଂଲିଶ ଟର୍ମ ହେଉଛି ପାର୍ଲାମେଣ୍ଟ। ତ ପାର୍ଲାମେଣ୍ଟ କହିଲେ କ'ଣ? ସଂସଦ କହିଲେ କ'ଣ ନା, ପାର୍ଲାମେଣ୍ଟ, ସଂସଦ କହିଲେ ଯେଉଁଠି ଦୁଇଟା ସଭା ଥାଏ, ଯେଉଁ ସଭାରେ କି କ'ଣ କରନ୍ତି? ସବୁ ଡିସ୍କସନ୍ କରାଯାଏ। ରାଜ୍ୟସ୍ତରୀୟ ଘଟଣା, କେନ୍ଦ୍ରସ୍ତରୀୟ ଘଟଣା ସବୁ ଆଲୋଚନା କରାଯାଏ। ଦେଶରେ କ'ଣ ହେବ, କ'ଣ ନ ହେବ, ସେ ବିଷୟରେ ଆଲୋଚନା କରାଯାଏ। ତ ଆମର ସମ୍ବିଧାନ ମୁଖ୍ୟତଃ ଦୁଇଟି ସଭାକୁ ନେଇ, ସମ୍ବିଧାନର ଦୁଇଟି ଗୃହ ଥାଏ। ଗୋଟେ ହେଲା ରାଜ୍ୟସଭା, ଗୋଟେ ହେଲା ବିଧାନ ରାଜ୍ୟସଭା, ଆଉ ଗୋଟେ ହେଉଛି ଲୋକସଭା। ରାଜ୍ୟସଭା, ଲୋକସଭା, ଏଇ ଦୁଇଟାକୁ ନେଇକି ହିଁ ଆମ ସଂସଦ ହେଇଥାଏ। ତ କ'ଣ କହିଲା ନା, ସଂସଦର ଉଭୟ ସଦନ, ଉଭୟ ଅର୍ଥାତ୍ ଦୁଇଟା ସଦନ, ସଦନ ଏବଂ ଦିଲ୍ଲୀ ଓ ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟର ବିଧାନସଭା ଗୁଡ଼ିକ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ତାହେଲେ ରାଷ୍ଟ୍ରପତି ନିର୍ବାଚିତ କେମିତି ହୁଅନ୍ତି? ଆମ ଯେଉଁ ସଂସଦର, ସଂସଦ କହିଲେ ପାର୍ଲାମେଣ୍ଟ, ପାର୍ଲାମେଣ୍ଟର ଯେଉଁ ସଦସ୍ୟମାନେ ରହିଲେ, ରାଜ୍ୟସଭାର ସଦସ୍ୟ ଆଉ ଲୋକସଭାର ସଦସ୍ୟ, ତାଙ୍କୁ ଆଉ ଦିଲ୍ଲୀ, ଆମ ଯେତିକି ସବୁ କେନ୍ଦ୍ରଶାସିତ ଅଞ୍ଚଳ ରହିଲେ, ଦିଲ୍ଲୀ, ପଣ୍ଡିଚେରୀ, ଏ ସମସ୍ତ ରାଜ୍ୟର ବିଧାନସଭାର ଗୋଟିଏ ଗୋଟିଏ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ହୋଇଥାଏ ଆଉ ନିର୍ବାଚନ ମଣ୍ଡଳୀ। ତାଙ୍କୁ, ଏ ସମସ୍ତଙ୍କୁ ନେଇକି ଆମର ଗୋଟେ କ'ଣ ଗଠିତ ହୁଏ? ନିର୍ବାଚନ ମଣ୍ଡଳୀ ଗଠିତ ହୁଏ। ନିର୍ବାଚନ ମଣ୍ଡଳୀମାନେ ହିଁ ସ୍ଥିର କରିଥାନ୍ତି ରାଷ୍ଟ୍ରପତି କିଏ ହେବ। ଏଇଭଳିଆ ଭାବରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତାହେଲେ ରାଷ୍ଟ୍ରପତି ନିର୍ବାଚିତ କିପରି ହୋଇଥାନ୍ତି ଜାଣିଲ ନା? ରାଷ୍ଟ୍ରପତି ଯଦି ପଢ଼ିବ, ରାଷ୍ଟ୍ରପତି ନିର୍ବାଚିତ କିପରି ହୁଅନ୍ତି, ତାହେଲେ କ'ଣ ଲେଖିବ? ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ସେ ପରୋକ୍ଷ କିଏ ନା, ସଂସଦର ଉଭୟ ସଭା, ଯେଉଁଟାକି ରାଜ୍ୟସଭା, ଲୋକସଭାର ସଦସ୍ୟ, ତା ସହିତ ଆମର କେନ୍ଦ୍ରଶାସିତ ଅଞ୍ଚଳର ଯେତିକି ସବୁ ମନ୍ତ୍ରୀ ପରିଷଦ ରହିଲେ, ସମସ୍ତଙ୍କୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତ କରାଯାଏ। ସେ ନିର୍ବାଚନ ମଣ୍ଡଳୀର ସଦସ୍ୟମାନେ ହିଁ କ'ଣ କରିଥାନ୍ତି? ଭୋଟ୍ ଦେଇକି ରାଷ୍ଟ୍ରପତିଙ୍କୁ ବାଛିଥାନ୍ତି। ବୁଝିହେଲା? ଏଇଭଳିଆ ଭାବେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତାପରେ ଆନୁପାତିକ ପ୍ରତିନିଧି ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତବାଦ ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ତାପରେ ମନେ ରଖିବା, ଅନୁପାତିକ ପ୍ରତିନିଧିତ୍ୱ। ପ୍ରତିନିଧି ଛିଡ଼ା ହେବେ, ତାଙ୍କ ଭିତରୁ ଯାହାର ଅନୁପାତିକ ପ୍ରତିନିଧି ଅଧିକ, ଯିଏ ଅଧିକ ଭୋଟ୍ ପାଇଲା, ଏବଂ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତବାଦ ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ମନେ ରଖିଥିବ। ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିବା ପାଇଁ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ୍ ବା କୋଟା ବା ନିର୍ବାଚନରେ ପ୍ରାପ୍ତ ହୋଇଥିବା ସମସ୍ତ ସିଦ୍ଧମତ, ଭ୍ୟାଲିଡ୍ ଭୋଟ୍ର ଅନ୍ୟୁନ 50 ପ୍ରତିଶତରୁ ଏକ ଅଧିକ ସମର୍ଥନ ପାଇବା ବାଞ୍ଛନୀୟ। ଦେଖ, ଯିଏ ବି ରାଷ୍ଟ୍ରପତି ହେବେ, ସେମାନଙ୍କ ମଧ୍ୟରେ ବି କମ୍ପିଟିସନ୍, ସେମାନଙ୍କୁ ବି ଭୋଟ୍ ଦିଆଯିବ। ସେମାନଙ୍କ ଭୋଟ୍ ଭିତରୁ ଯିଏ 50 ପରସେଣ୍ଟରୁ ଗୋଟିଏ ବି ଭୋଟ୍ ଅଧିକ ପାଇଲେ, ଅର୍ଥାତ୍ 50%, ଅଧା, ଯେତିକି ବି ଜଣେ ସଦସ୍ୟ ଥିବେ ତାଙ୍କର ଅଧାରୁ ଏକ ଅଧିକ, ସେମାନେ ଯିଏ ଜିତିଲା, ଗୋଟିଏ ଭୋଟ୍ ବି ଯିଏ ଜିତିଲା, ସିଏ ହେଇଯିବ କ'ଣ? ରାଷ୍ଟ୍ରପତି। ବୁଝିହେଲା? ତ ପ୍ରତି 5 ବର୍ଷରେ ଥରେ ବା ଆବଶ୍ୟକ ସ୍ଥଳେ 5 ବର୍ଷ ସମୟ ପୂରଣ ହେବା ପୂର୍ବରୁ ମଧ୍ୟ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି ହେଇଗଲେ, ରାଷ୍ଟ୍ରପତି ନିର୍ବାଚିତ ହେଇଗଲା, ହେଲା। ରାଷ୍ଟ୍ରପତି ନିର୍ବାଚିତ ହେଇକି କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବେ ନା, 5 ବର୍ଷ ପାଇଁ। ଏଇଟା ମନେ ରଖିଥିବ। ଥରେ ରାଷ୍ଟ୍ରପତି ହେଲା ମାନେ ତୁମକୁ 5 ବର୍ଷ ପର୍ଯ୍ୟନ୍ତ ତୁମେ କ'ଣ କରିବ? ଗୋଟେ ରାଷ୍ଟ୍ରର ରାଷ୍ଟ୍ରପତି ହେଇକି ରହିବ। କିନ୍ତୁ ଏଇଟା ବି ମନେ ରଖିଥା, ରାଷ୍ଟ୍ରପତି 5 ବର୍ଷ ପାଇଁ କାର୍ଯ୍ୟ କରିପାରିବେ, କିନ୍ତୁ ଆମକୁ ଦରକାର ପଡ଼ିଲେ ଆମେ 5 ବର୍ଷ ଭିତରେ ବି ରାଷ୍ଟ୍ରପତିଙ୍କୁ ବାହାର କରିଦେଇ ପାରିବା। ବୁଝାଯାଇଛି? ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟତା କ'ଣ? ଆମେ ଏତିକି ଜାଣିଲେ ରାଷ୍ଟ୍ରପତିଙ୍କୁ କ'ଣ କରିପାରିବା? ଏଇଭଳିଆ ଭାବରେ ସେମାନେ ନିର୍ବାଚିତ ହୋଇଥାନ୍ତି, ଭୋଟ୍ ଦିଆଯାଏ, ଏଇଭଳିଆ ଏଇଭଳିଆ ଭାବରେ ସେ ଜିତନ୍ତି, 5 ବର୍ଷ ପାଇଁ କାର୍ଯ୍ୟ କରନ୍ତି। ଦରକାର ପଡ଼ିଲେ ଆମେ ତାଙ୍କୁ କ'ଣ କରିବା? ବିଦା ବି କରିଦେଇପାରିବା। ଏବେ ଯଦି ମୁଁ ରାଷ୍ଟ୍ରପତି ହେବାକୁ ଚାହିଁବି କି ଆପଣମାନେ ରାଷ୍ଟ୍ରପତି ହେବାକୁ ଚାହିଁବେ, ତ ରାଷ୍ଟ୍ରପତି ହେବା ପାଇଁ ତୁମ ପାଖରେ ସେଇ ଯୋଗ୍ୟତାଟା ଥିବା ଦରକାର। ହେଲା? ତାହେଲେ ସେ ଯୋଗ୍ୟତା ଗୁଡ଼ିକ କ'ଣ କ'ଣ, ଆମେ ଗୋଟେ ଗୋଟେ କରି ପଢ଼ିବା। ସେ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର। ପ୍ରଥମେ ତ ତୁମେ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର। ତାଙ୍କୁ ଅନ୍ୟୁନତ 35 ବର୍ଷ ବୟସ ହୋଇଥିବା ଦରକାର। କେତେ ବର୍ଷ ବୟସ ହୋଇଥିବା ଦରକାର? 35 ବର୍ଷ। ତୁମେ ଚାହିଁଲେ କି ମୁଁ ଚାହିଁଲେ ରାଷ୍ଟ୍ରପତି ହେଇପାରିବାନି। ଆମେ ଭାରତର ସମସ୍ତେ ରାଷ୍ଟ୍ରପତି ହେଇପାରିବେନି। ଏଇ ଯୋଗ୍ୟତା ଥିବା ଦରକାର। ସେ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର। ତାଙ୍କୁ 35 ବର୍ଷରୁ ଅଧିକ ହୋଇଥିବା ଦରକାର। ସେ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ଯୋଗ୍ୟ ହୋଇଥିବା ଦରକାର। ଜଣେ ବ୍ୟକ୍ତି ଯଥା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେ ନାହିଁ ଯଦି ସେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନସ୍ଥ କୌଣସି ସଂସ୍ଥାରେ ବା ଅନୁଷ୍ଠାନରେ ଲାଭଜନକ ପଦବୀରେ ଅନୁଷ୍ଠିତ ହୋଇଥିବେ। ଯଦି ସେ କୌଣସି ନିର୍ବାଚନ ପ୍ରାର୍ଥୀ ହୋଇପାରିବେ ନାହିଁ, ସେ ଯଦି କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନସ୍ଥ କୌଣସି, ଯଦି ସେ ସରକାରୀ କର୍ମଚାରୀ ଥିବେ, ସରକାରଙ୍କ ଅଧୀନସ୍ଥ କୌଣସି ସଂସ୍ଥାରେ ବା ଅନୁଷ୍ଠାନରେ ଲାଭଜନକ ପଦ୍ଧତିରେ ଥିବେ, ଖାଇଥିବେ, ଠକିଥିବେ।